ଯଦି ଆପଣ କୌଣସି ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଝିଅର ଫଟୋ ସାହାଯ୍ୟରେ ଆପଣ କରିପାରିବେ ତୀବ୍ର ବଶୀକରଣ। କେବଳ ଝିଅର ଫଟୋ ଆଣି ଆପଣ ତାକୁ ସବୁଦିନ ପାଇଁ ନିଜ ପ୍ରେମରେ ଦିବାନୀ କରିପାରିବେ, ନିଜ ବଶରେ କରିପାରିବେ। ତାହେଲେ ଯଦି ଆପଣ କୌଣସି ଝିଅକୁ ଚାହୁଁଛନ୍ତି ଯେତେ ଜଲ୍ଦି ନିଜ ବଶରେ କରିବାକୁ ବା ନିଜ ପ୍ରେମରେ ଦିବାନୀ କରିବାକୁ, ତାହେଲେ ମୋ କହିବା ଅନୁଯାୟୀ କେବଳ କରିଦିଅନ୍ତୁ ଏଇ ଗୋଟିଏ ଉପାୟ। ଏହି ଉପାୟ କରିବାର ଅଧଘଣ୍ଟା ମଧ୍ୟରେ ସେ ଝିଅ ହେଇଥାଉ ବା ବିବାହିତା ନାରୀ ହେଇଥାଉ, ଆପଣ ସବୁଦିନ ତାକୁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେ ଝିଅ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା ଆପଣ ଖୟାଲରେ ରହିବ, ଆପଣଙ୍କ କଥା ଭାବିବ। ତାହେଲେ କେବଳ ଝିଅର ଫଟୋ ଆଣି ଆପଣ କରିପାରିବେ ଏହି ତୀବ୍ର ବଶୀକରଣ। ଆପଣ କ'ଣ କରିବେ? ଯେକୌଣସି ଶନିବାର ଦିନ ହିଁ ଏହି ଉପାୟ କରିବେ। ଶନିବାର ଦିନ ଆପଣ କ'ଣ କରିବେ? ପ୍ରଥମେ ଯେଉଁ ଝିଅକୁ ବଶରେ କରିବାକୁ ଚାହୁଁଛନ୍ତି, ତା'ର ଫଟୋ ଆଣିବେ। ତାପରେ ଗୋଟେ ଏଇଭଳି ସାଧା କାଗଜ ଆଣିବେ ଓ ଗୋଟେ ନାଲି ପେନ୍ ଆଣିବେ। କେବଳ ଫଟୋ, ଗୋଟିଏ ସାଧା କାଗଜ ଓ ନାଲି ପେନ୍ ସାହାଯ୍ୟରେ ଆପଣ କରିପାରିବେ ଏଇ ବଶୀକରଣ ଟୋଟକାଟି। ପ୍ରଥମେ ଆପଣ କ'ଣ କରିବେ? ଝିଅର ଫଟୋ ଆଣି ରଖିବେ। ଫଟୋ ରଖିସାରି ଆପଣ ଏଇ କାଗଜ ଗୋଟେ ଆଣିବେ। କାଗଜରେ ପ୍ରଥମେ କ'ଣ କରିବେ? ଯେଉଁ ଝିଅକୁ ବଶରେ କରିବାକୁ ଚାହୁଁଛନ୍ତି, ତା ସେଇ ଝିଅର ନାଁଟି ଲେଖିଦେବେ। ଧରି ନିଅନ୍ତୁ ସେ ଝିଅର ନାଁ ହେଲା ଲିପି। ଆପଣ ଏଇଭଳି ପ୍ରଥମେ କ'ଣ କରିବେ? ସେ ଝିଅର ନାଁ ଲେଖିଦେବେ, ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ଗୋଟେ ବର୍ତ୍ତମାନ ତୀବ୍ର ସିଦ୍ଧ ବଶୀକରଣ ମନ୍ତ୍ରଟି ବତେଇବି। ସେଇ ମନ୍ତ୍ରଟି ଆପଣ କ'ଣ କରିବେ? ତଳେ ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ମୁଁ ବର୍ତ୍ତମାନ ଆପଣଙ୍କୁ ବତାଉଛି, ଦେଖନ୍ତୁ। ଓଁ ମା କାମାକ୍ଷା ଦେବୀ ନମଃ କୁରୁ, ଓଁ ମାଁ ମୋହିନୀ ବଶମ୍ ଅମୁକେୟ କରୋତେ କରୋତେ। ଦେଖନ୍ତୁ, ମୁଁ ଏଠି ଆପଣ ପାଇଁ ଗୋଟିଏ ସିଦ୍ଧ ବଶୀକରଣ ମନ୍ତ୍ର ବତେଇ ଲେଖିଦେଇଛି। ଏଇ ମନ୍ତ୍ରଟି ଅତି ଶକ୍ତିଶାଳୀ ମନ୍ତ୍ର ଅଟେ ଏବଂ ସିଦ୍ଧ ମନ୍ତ୍ର ଅଟେ। ଏଇ ଉପାୟକୁ ଆମେ ବହୁତ ଜଣ ଲୋକଙ୍କ ଉପରେ ଆମେ ଆପ୍ଲାଏ କରୁଛୁ ବା ପ୍ରୟୋଗ କରୁଛୁ ଏବଂ ସମସ୍ତେ ଏଇଥିରେ ସଫଳ ହୋଇଛନ୍ତି। ତାହେଲେ ଆପଣ ପ୍ରଥମେ କ'ଣ କରିବେ? ଏଇଭଳି କାଗଜରେ ପ୍ରଥମେ ଝିଅର ନାଁ ଲେଖିଦେବେ। ଝିଅର ନାଁ ଲେଖି ସାରି ଆପଣ କ'ଣ କରିବେ? ଏଇ ମନ୍ତ୍ରଟି ଲେଖିବେ। ପ୍ରଥମେ ଲେଖିବେ ଓଁ ମା କାମାକ୍ଷା ଦେବୀ, କାମାକ୍ଷା ଦେବୀ ନମଃ କୁରୁ। ତାପରେ ଲେଖିବେ ଓଁ ମା ମୋହିନୀ ବସଂ ଅମୁକେୟ କରୋତେ କରୋତେ। ଏଇ ମନ୍ତ୍ର ଲେଖି ସାରି ଆପଣ କ'ଣ କରିବେ? ସେଇ ଯେଉଁ ଝିଅର ଫଟୋ ଆଣିଥିବେ, ସେଇ ଫଟୋକୁ ଆପଣ କ'ଣ କରିବେ? ଏ ସାଇଡ଼୍ରେ ରଖିବେ। ଏଇ ମନ୍ତ୍ର ସାଇଡ଼୍ରେ, ଏଇଠି ସାଇଡ଼୍ରେ ରଖି ଆପଣ କ'ଣ କରିବେ? ଏଇ ଯେଉଁ ମନ୍ତ୍ର ଅଛି, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ? 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରଟିକୁ ଆପଣ କ'ଣ କରିବେ? 21 ଥର ଉଚ୍ଚାରଣ କରିବେ ଏବଂ ମନ୍ତ୍ର 21 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ? ସେ ଯେଉଁ ଫଟୋ ଥିବ, ସେଇ ଫଟୋ ଦେହରେ ଆପଣ 7 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, ଆପଣ ଯେତେବେଳେ ମନ୍ତ୍ର 21 ଥର ଉଚ୍ଚାରଣ କରୁଥିବେ, ଉଚ୍ଚାରଣ କଲାବେଳେ ଆପଣ ଏଇ ଅମୁକ ଜାଗାରେ ସେ ଝିଅର ନାମ ନେବେ। ସେ ଝିଅର ନାମ ନେଇ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। 21 ଥର ମନ୍ତ୍ର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ? 7 ଥର ସେ ଫଟୋରେ ଫୁଙ୍କ ମାରିଦେବେ। ମୁଁ 7 ଥର ଫଟୋରେ ଫୁଙ୍କ ମାରି ସାରି ଆପଣ ଏ କାଗଜ ଉପରେ ମାତ୍ର ଥରୁଥିବେ ଫୁଙ୍କ ମାରିବେ। ମନେ ରଖନ୍ତୁ, ଫଟୋରେ 7 ଥର ଫୁଙ୍କ ମାରିବେ ଏବଂ ଏ କାଗଜ ଉପରେ ଗୋଟେ ଥର ଫୁଙ୍କ ମାରିଦେବେ। ଏତିକି କରିସାରିଲା ପରେ ଆପଣ କ'ଣ କରିବେ? ସେଇ ଯେଉଁ ଫଟୋ ରହିଲା, ସେଇ ଫଟୋଟିକୁ ଆପଣ କ'ଣ କରିବେ? ନିଜ ବିଛଣା ତଳେ, ଯେଉଁଠି ଶୋଉଛନ୍ତି, ସେଇ ବିଛଣା ତଳେ ରାତିରେ ରଖି ଶୋଇପଡ଼ିବେ। ଏବଂ ଏଇ ଯେଉଁ କାଗଜଟି ରହିଲା, ଏ କାଗଜଠୁ ଆପଣ କ'ଣ କରିବେ? ଆପଣ ଘର ପାଖରେ ଯେଉଁ ମଶାଣି ଅଛି ବା ଆପଣ ଗାଁରେ ଯେଉଁ ଶ୍ମଶାନ ବା ମଶାଣି ଅଛି, ସେଇ ମଶାଣିରେ ଏ କାଗଜଟିକୁ ନେଇ ପକାଇ ଦେଇ ଆସିବେ। ମଶାଣିରେ ପୋତିବେନି, ମଶାଣିରେ ଉପରେ ପକାଇ ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବାର ମାତ୍ର ଦେଖିବେ ଅଧଘଣ୍ଟା ମଧ୍ୟରେ ସେ ଝିଅର ଆପଣଙ୍କ ପାଖକୁ ଫୋନ୍ ଆସିବ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରି ତା ଆଡ଼ୁ ଭଲ ପାଉଛି ବୋଲି କରି କହିବ। ଏହି ଉପାୟ କରିବାର ଅଧଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ମନେ ରଖନ୍ତୁ, ଏଇ ଯେଉଁ ଉପାୟଟି କହିଲି, ଏଇଟା କେବଳ ଆପଣ ଶୋଇଲା ବେଳେ ହିଁ କରିବେ, ଦିନବେଳେ କରିବେନି। ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେ ଶୋଇବା ଟାଇମ୍ରେ ହିଁ ଏଇ ଉପାୟଟି କରିବେ। ଧନ୍ୟବାଦ।